କୋଇଲା ଖଣି ପାଇଁ ଜନ୍ମ ମାଟିକୁ ଛାଡ଼ିବେ ନାହିଁ ଗ୍ରାମବାସୀ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକରେ ନୋଭାଳି ଲିଗ୍ନାଇଟ୍ କର୍ପୋରେସନ ଇଣ୍ଡିଆ ଲିମିଟେଡ୍ ବା ଏନ୍ଏଲ୍ସି ଇଣ୍ଡିଆ କମ୍ପାନୀ ପକ୍ଷରୁ 11ଟି ରାଜସ୍ୱ ଗ୍ରାମର 1949.042 ହେକ୍ଟର ଜମିରେ କୋଇଲା ଖଣି କରିବା ପାଇଁ ଫୋରୱାନ୍ ଜାରି କରିଥିବା ବେଳେ ଚିନ୍ତାରେ ଏବେ ଗ୍ରାମବାସୀ। ସୂଚନା ଯେ, ନୂଆଦିଲ୍ଲୀ କୋଇଲା ମନ୍ତ୍ରାଳୟ ପକ୍ଷରୁ ଏନ୍ଏଲ୍ସି କୋଇଲା ଖଣି ପାଇଁ ଛେଣ୍ଡିପଦା ତହସିଲରେ ବାଗିଡ଼ିଆ, ଦଶରା ସାହି, କଣଲୁଇ ସଂରକ୍ଷିତ ଜଙ୍ଗଲ, ଦେବୀନଗର ସଂରକ୍ଷିତ ଜଙ୍ଗଲ, କଣଲୁଇ, ଜରିପାଳ, ପାତ୍ରପଡ଼ା, ପାତ୍ରପଡ଼ା ଜଙ୍ଗଲ, ପିପଳବାହାଳ, ସାପୁଇନାଳି, ଶିମିଳିପାଳ ଆଦି ରାଜସ୍ୱ ଗ୍ରାମଗୁଡ଼ିକରେ ଥିବା 1949.042 ହେକ୍ଟର ଜମିକୁ ଫରୱାର୍ଡ ନୋଟିସ୍ ଗତ 11 ନଭେମ୍ବର 2025 ତାରିଖରେ ପ୍ରକାଶ କରିଥିଲା। ତେବେ ଉକ୍ତ ଜମିକୁ ସରକାରୀ ସ୍ତରରେ କମ୍ପାନୀକୁ ହସ୍ତାନ୍ତର କରିବା ପାଇଁ ପ୍ରଶାସନ ପକ୍ଷରୁ ଜମି ଅଧିଗ୍ରହଣ ପ୍ରକ୍ରିୟା ଉଦ୍ୟମ ଆରମ୍ଭ କରିଛି, ଯାହାକୁ ନେଇ ଏବେ ଚିନ୍ତାରେ ରହିଛନ୍ତି ଗ୍ରାମବାସୀ। ଏନେଇ ଅନେକ ଗ୍ରାମରେ ବୈଠକ କରି କୋଇଲା ଖଣିକୁ ବିରୋଧ କରିଛନ୍ତି। କୋଇଲା ମନ୍ତ୍ରାଳୟ ପକ୍ଷରୁ ଏହି ଫରୱାର୍ଡ ନୋଟିସ୍ ଜାରି ହେବା ପରେ ଆଜି ପାତ୍ରପଡ଼ା କମ୍ପାନୀ ବିରୋଧୀ ମଞ୍ଚ ପକ୍ଷରୁ ଚୈତନ୍ୟ ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ବୈଠକରେ ଗ୍ରାମର ସମିତି ସଭ୍ୟ ଦୀପକ କୁମାର ସାହୁ, ପୂର୍ବତନ ସରପଞ୍ଚ ରତ୍ନାକର ପ୍ରଧାନ, ଅବସରପ୍ରାପ୍ତ ଶିକ୍ଷକ ଗିରିଧାରୀ ପ୍ରଧାନ, ଭଜମନ ସାହୁ, ଗୋପବନ୍ଧୁ ସାହୁ ପ୍ରମୁଖ ଶତାଧିକ ବ୍ୟକ୍ତି ଏହି ଜରୁରୀ ବୈଠକରେ ଯୋଗ ଦେଇ କମ୍ପାନୀକୁ ଜମି ଦେବୁ ନାହିଁ, ନିଜର ଭିଟାମାଟିକୁ ଛାଡ଼ିବୁ ନାହିଁ ବୋଲି ପ୍ରକାଶ କରିଥିଲେ। ଏନେଇ ଗ୍ରାମବାସୀଙ୍କ ପକ୍ଷରୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପାତ୍ରପଡ଼ାରେ କୋଇଲା ଖଣି ନ କରିବା ପାଇଁ ଦାବିପତ୍ର ଦିଆଯିବ ବୋଲି ନିଷ୍ପତ୍ତି ନିଆଯାଇଛି।